ଭଟିଆ, ଆଜି ଆମେ ଟିକେ ପୂର୍ବଜ୍ଞାନ ପରୀକ୍ଷା କରିବା। କ'ଣ ତୁ ଶିଖିଲୁ ପଞ୍ଚମ ଶ୍ରେଣୀରେ? ସେଗୁଡ଼ାକ ମୁଁ ସବୁ ପଚାରିବି ତୋତେ, ଗୋଟିଏ ଗୋଟେ ପ୍ରଶ୍ନ ପଚାରିବି, ତୁ ତାର ଉତ୍ତର ମୋତେ କହିବୁ। ଠିକ୍ ଅଛି ସାର୍, ଆପଣ ଯାହା ପଚାରିଲେ ମୁଁ ତାର ଉତ୍ତର ଦେଇପାରିବି ସାର୍। ଆଚ୍ଛା ଠିକ୍ ଅଛି, ତୁ କହିଲୁ ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହେଉଥିଲା? ସାର୍, ମହାତ୍ମା ଗାନ୍ଧୀ କେବେ ଜନ୍ମ ହେଇଥିଲେ ସେଟା ସେତେବେଳେ ମୁଁ ସାର୍ ଜନ୍ମ ହେଇନଥିଲି ସାର୍, ମୁଁ ଆଉ ମୋତେ ପତା ନାହିଁ ସାର୍, ମୁଁ ଜାଣିନି ସାର୍। କେଡ଼େ ବଡ଼ ମୂର୍ଖ ଟିକେ ରେ, ଦେଖିବ ଏଇନା ତୋ ବାପାକୁ ଡାକିବି, ଏତେ ଦୁଷ୍ଟ ହେଉଛୁ, ପାଠ ପଢ଼ୁନୁ, ଇତିହାସ ପ୍ରତି ତୋର ଜ୍ଞାନ ହିଁ ଟିକେ ହିଁ ନାହିଁ। ହଉ ଠିକ୍ ଅଛି ଛାଡ଼, ତୁ ସାହିତ୍ୟରୁ ଗୋଟେ ପ୍ରଶ୍ନ ପଚାରୁଛି, କହ ସୁନା ଲଗେଇ ଗୋଟେ ବାକ୍ୟ ଗଠନ କର। ଏଇ ପ୍ରଶ୍ନଟା ସାମାନ୍ୟ, ମୁଁ ତ ଆରାମସେ କହିଦେବି ସାର। ସାର୍, ଆମ ଗାଁ ସୁନା କାଲି ଦିଲୁ ଆସ ଫେରାର ହେଇଗଲା ବା। ଆରେ ମୂର୍ଖ, ଏଇଟା ଗୋଟେ ବାକ୍ୟ? ହଁ ସାର୍, ଏଇଟା ତ ଗୋଟେ ବାକ୍ୟ ସାର୍, ଆପଣ ପଚାରିଲେ ସୁନା ବିଷୟରେ ମୁଁ ସୁନା ବିଷୟରେ ହିଁ କହିଲି। ଏ ସାର୍, ଏ ଛୁଆଙ୍କୁ ସାର୍ ପାରି ହବନି, ଏତେ ଦୁଷ୍ଟ ହେଇଗଲାଣି ସାର୍। ମୋତେ ଆପଣ ଏତେ ପ୍ରଶ୍ନ ପଚାରିଲେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ କହିପାରିବେ? ହଇରେ ମୂର୍ଖ, ସାର୍ଙ୍କୁ ପ୍ରଶ୍ନ ପଚାରିବୁ? ସାର୍ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୁଁ ଜାଣିପାରିବି ଆପଣ ବହୁତ ଜ୍ଞାନୀ ବୋଲି। ହଉ ଠିକ୍ ଅଛି, କ'ଣ ତୋର ପ୍ରଶ୍ନ କହ। ସାର୍, ଆପଣ ଘୋଡ଼ା କ୍ଷୀର ପିଇଛନ୍ତି? ଘୋଡ଼ା କ୍ଷୀର? ଘୋଡ଼ା କ୍ଷୀର କ'ଣ ବି, ଘୋଡ଼ା ତ କ୍ଷୀର ଆମ ଏରିଆ ତ ନାହିଁ, ଘୋଡ଼ା ଘୋଡ଼ା କ୍ଷୀର କେମିତି ପିଇବ ସାର୍? ଘୋଡ଼ା କ୍ଷୀର ମାନେ ଯୋଉ ଘୋଡ଼ା ହେଇଥିବ ଘରେ ଯୋଉ କ୍ଷୀର, ସେଇ କ୍ଷୀର କଥା ମୁଁ କହୁଛି। ତୁ ବହୁତ ଦୁଷ୍ଟ ହେଇଗଲୁଣି, ବହୁତ ଚଗଲା ହେଇଗଲୁଣି, ତୋ ବାପା କଥାରେ ଆଜି କହୁଛି ର। ହଉ ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହ ABCD କେତେଟା ଅକ୍ଷର, ଦେଖିବା କହିପାରୁଛୁ କି ନାହିଁ? ସାର୍, ସାର୍ ABCD ତ ହେଉଛି ଚାରିଟା ଅକ୍ଷର ସାର୍। ହଇରେ ଗଧ, ABCD ଚାରିଟା ଅକ୍ଷର, ABCD ତ ହେଉଛି 26 ଅକ୍ଷର ସାର୍। ଆପଣ ତ କହିଲେ ମୋତେ ABCD ଚାରି କେତେଟା ଅକ୍ଷର, ମୁଁ କହିଲି ତ ଚାରିଟା ଅକ୍ଷର ABCD, ଏଥିରେ ଭୁଲ ସାର୍ ମୋର କେଉଁଠି ରହିଲା? ଏ ହଁ ରେ, ସତ କଥା ତ, ମୁଁ ତ ପଚାରିଲି ABCD, ସମ୍ପୂର୍ଣ୍ଣ ଅକ୍ଷର ପଚାରି ନାହିଁ, ସମୟ ଭୁଲ। ହଉ ହଉ ଠିକ୍ ଅଛି, ହଉ ଠିକ୍ ଅଛି ବଟିଆ, ତୁ ଠିକ୍ କହିଛୁ, ଠିକ୍ କହିଛୁ। ଆଜିକାଲିକା ଛୁଆଙ୍କୁ ସାର୍ ଜମା ପାରି ହବ ନାହିଁ, ତୁ ଯାହା ପଢ଼ୁଛୁ ପଢ଼, ତୁ ବଢ଼ିଗଲେ ପଢ, ସାଇଣ୍ଟିଷ୍ଟ ହବୁ, ଠିକ୍ ଅଛି। ଆଉ ଯଦି ଡକ୍ଟର ହେଲୁ ତ ତୁ ପୁରା ଲୋକକୁ ମାରିଦବାଟା ପୁରା ଫାଇନାଲ ଆଉ। ସାର୍, ମୋ ବିଷୟରେ କିଛି କହୁଛନ୍ତି କି ସାର୍? ନା ନା ନା, ତୋ ବିଷୟରେ କହିବି କ'ଣ, ମୁଁ ମରିବି ନା କ'ଣ? ଏଭଳି ଯୋଉ କ୍ୱେଶ୍ଚନ୍ ପଚାରୁଛୁ, ଦିମାଗ ଖରାପ, ତୁ ପଢ଼ିଲୁ କେତେ ନ ପଢ଼ିଲୁ କେତେ, ହେ ଯା ଘରକୁ ଯା, ତୋ ବାପା ଡାକିଲାଣି ଘରକୁ ଯା।